tomorrow. Only yours. I love you, Sia. Love you a lot. Please, Palak. ମୁଁ ତୁମକୁ ଏତେ ଦିନ ହେଲା ସମୟ ଦଉଛି। ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବନି? ତମେ ମୋ ନମ୍ବର ପାଇଲ କୋଉଠୁ? ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା? ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଶ୍ରେୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି No, Sia, no. ମୁଁ ଏସବୁ ବରଦାସ୍ତ କରିପାରୁନି। Lay down. DJ Vicky.